ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅନେକ ଦିନ ହେଲା ବାହାଘର ହେଲାଣି ଆଜ୍ଞା, ମହାପ୍ରଭୁ ପୁଅ ଝିଅଟିଏ ଦେଇନାହାନ୍ତି, କୋଳପୂର୍ଣ୍ଣ ହେଇନି। ଚାଲନ୍ତୁ ଯିବା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ। ଗରୁଡ଼ ପଛପଟେ ଛିଡା ହେବେ, ଜଗନ୍ନାଥଙ୍କୁ ପ୍ରଣାମ ଜଣେଇବେ। ମହାପ୍ରଭୁ, ମୋର ସବୁ ଦୋଷାଦୋଷ କ୍ଷମା କରନ୍ତୁ। ମୋର ମା ମାନେ, ବାପା ମାନେ, ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ପରେ ଗରୁଡ଼ଙ୍କର ସ୍ନାନ ହୁଏ। କେମିତି କେମିତି ସେବାୟତ ମାନଙ୍କୁ ନିବେଦନ କରି ଆପଣମାନେ ଏ ଗରୁଡ଼ଙ୍କର ସ୍ନାନ ଜଳକୁ ସଂଗ୍ରହ କରିବେ। ଏ ଗରୁଡ଼ଙ୍କ ସ୍ନାନ ଜଳକୁ ଟିକେ ହାତରେ ଧରି ଯେମିତି ମହାଦେବଙ୍କର ପାଦୁକା ପାଉଛନ୍ତି, ସେମିତି ପାଦୁକା ଟିକେ ପାଇବେ। ଏଇ ଗରୁଡ଼ଙ୍କ ପଛପଟେ ଛିଡା ହେଇ ଗୋଟେ କଦଳୀଟିଏ ମାନସିକ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେଇବେ, ପ୍ରଭୁ, ମୋ କୋଳପୂର୍ଣ୍ଣ କରନ୍ତୁ, ମୁଁ ପିଲା ଲୋକ, ଯାହା ଦୋଷାଦୋଷ କରିଛି ମୋର କ୍ଷମା କରନ୍ତୁ। ମହାପ୍ରଭୁ, ମତେ ଯୋଉ ସନ୍ତାନଟି ଦେବେ, ପୁଅଟିଏ ଝିଅଟିଏ, ଆପଣଙ୍କ ବଡ ଦେଉଳରେ ବାନା ବାନ୍ଧିବି, ଆପଣଙ୍କ 22 ପାହାଚରେ ତାକୁ ଗଡେଇ ଦେବି। ଏତିକି ମୋ ଜଗନ୍ନାଥଙ୍କ ପାଖରେ ମାନସିକ କରି ଆସିବେ। ହଁ ଆଜ୍ଞା, ସକାଳୁ ସକାଳୁ ଟେଲିଫୋନ କରିକି ଜଣେ ଭଉଣୀ କହୁଛନ୍ତି, ଭାଇନା, ଆପଣ କହିଥିବା ଗରୁଡ ସ୍ନାନ ଜଳ ମୁଁ ଆଜି ପାନ କରିକିରି କଦଳୀଟିଏ ପାଇ ଜଗନ୍ନାଥଙ୍କ ପାଖରେ ମାନସିକ କରି ମୋର ପୁଅଟିଏ ହେଇଛି। ଅନେକ ଲୋକମାନେ ଆଜ୍ଞା ପ୍ରମାଣ ଦିଅନ୍ତି, ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଅସମ୍ଭବକୁ ସମ୍ଭବ କରନ୍ତି। କେତେବେଳେ ଗଲେ ଏ ଗରୁଡ ସ୍ନାନ ଜଳକୁ ପାଇବେ, ଏଇଠି ଜଗନ୍ନାଥଙ୍କ ନିକଟରେ ମାନସିକ କରି କଦଳୀଟିଏ ଖାଇବେ, ଦେଖିବେ ମୋ କାଳିଆ ସାଆନ୍ତ ଆପଣଙ୍କୁ କୋଳପୂର୍ଣ୍ଣ କରିବେ। ଧନ୍ୟ ମହାପ୍ରଭୁ, ଜୟ ଜଗନ୍ନାଥ।